ତ ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ମାହୋଲ ହେଲା ଗରମ। ତ ଭାରତର ଚାର ଦିଗ୍ଗଜ ଖେଳାଳିଙ୍କ ଉପରେ ନଜର ରହିବ, ତ ଯେଉଁମାନେ ନିଜର ପ୍ରଥମ ମ୍ୟାଚ୍ ଖେଳିବେ ପାକିସ୍ତାନ ବିପକ୍ଷରେ। ତ ଟ୍ରମ୍ପ କାର୍ଡ଼ ପାଲଟିବେ ଏହି ଚାର ଖେଳାଳି। ତ ନମ୍ବର 1 ହେଉଛନ୍ତି ଶୁଭମନ ଗିଲ୍, ଯିଏକି ଡବଲ ସେଞ୍ଚୁରୀ ମାରିସାରିଛନ୍ତି ଓଡିଆଇରେ। ଏ ପାକ୍ ବିପକ୍ଷରେ ନିଜର ପ୍ରଥମ ଓଡିଆଇ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ତ ଘାତକ ଓପେନର ଯଦି ବ୍ୟାଟିଂରେ ଜଲୱା ଦେଖାଇଲେ, ତା ପାକିସ୍ତାନର ବତି ଗୁଲ ହେଇଯିବ। ଭାରି ପଡ଼ିଯିବ ଶୁଭମନ ଗିଲ୍ର ବ୍ୟାଟିଂ ପାକିସ୍ତାନ ଉପରେ। ସେଭଳି ଇଶାନ କିଷନ, ଯିଏ ମଧ୍ୟ ନିଜର ପ୍ରଥମ ମ୍ୟାଚ୍ ଖେଳିବେ ପାକିସ୍ତାନ ବିପକ୍ଷରେ। ତ ପ୍ରଥମ ଥର ସାମ୍ନା କରିବେ ପାକିସ୍ତାନ ଦଳକୁ ଇଶାନ କିଷନ। ତ ଗତ ଓଡିଆଇ ସିରିଜରେ ସାମିଲ ହୋଇ ଜବରଦସ୍ତ ପ୍ରଦର୍ଶନ କରିଥିଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ଇଶାନ କିଷନ 2ଟା ଅର୍ଦ୍ଧଶତକ ମାରି ସାରିଥିଲେ। ତ ୟାଙ୍କ ଆକାଉଣ୍ଟରେ ବି ଡବଲ ସେଞ୍ଚୁରୀ ସାମିଲ ଅଛି। ତାପରେ ଅଛନ୍ତି ତିଲକ ବର୍ମା, ଯିଏକି ପାକିସ୍ତାନ ବିପକ୍ଷରେ ନିଜର ଓଡିଆଇ ଡେବ୍ୟୁ କରିବେ। ତ ହାର୍ଡ ହିଟର ତିଲକ ବର୍ମା ଉପରେ ସମସ୍ତଙ୍କ ନଜର, ଯିଏକି ୱେଷ୍ଟଇଣ୍ଡିଜ୍ ଟି20 ସିରିଜରେ ଭଲ ପ୍ରଦର୍ଶନ ତ କରିଥିଲେ, ଆଇପିଏଲ୍ 2023ରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରି ନିଜକୁ ସାବ୍ୟସ୍ତ କରିଛନ୍ତି। ସେହିଭଳି ମହମ୍ମଦ ସିରାଜ ମଧ୍ୟ ପାକିସ୍ତାନକୁ ପ୍ରଥମ ଥର ପାଇଁ ସାମ୍ନା କରିବେ। ତ ସାଙ୍ଗମାନେ, କ'ଣ ଲାଗୁଛି, ସେପ୍ଟେମ୍ବର 2ରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ କିଏ ଜିତିବ, ଭାରତ ନା ପାକିସ୍ତାନ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।